गोटे पटे भिजिलेंस एसआईटी टीम कथा कहिबा अन्य पटे क्राइम ब्रांच कथा कहिबा उभय जो भाव में गोपालपुर विधायक प्रदीप पाणिग्राही संपत्ति को लेकिन टंका नेणदेण को लेकिन गोटे पटे तदंत करुवा बेले अंपटे सोरडा विधायक पूर्णचंद्र स्वईं ना पूर्व अभोग आसाला विभिन्न राजनैतिक दल अभोग करुते जे प्रदीप पाणिग्राही सहित सोरडा विधायक पूर्णचंद्र स्वईं किसी ना कि संपर्क रही एमतीक 200 एकर जमीर जो अभोग आसूला ताकू नहीं वर्तमान समय से अंचल लोक मैंने अभोग कर आपंक पूरा चित्र देखी ये होती सोरडा अंचल जो आदिवासी लोक मैंने शह शह लोक मैंने आज आसिकी ब्रह्मपुर भिजिलेंस ऑफिस रे फेरा देते से गोटे अभोग होमें जितेबले वर्ष वर्ष शह शह वर्ष धरिकी से जमि में चाष करुचु से जमी आमर निश्चित भाव गोटे भरणा पोषणा करुच्ची कितु वर्तमान समय हठात सोरडा विधायक पूर्णचंद्र स्वईं आसिकी कहते से जमी निश्चित भाव मोर हो आउ से जमीरु आपण माने जो फसल करिसंती उत्पादन कलापर आ कौन प्रकार फसल करिबे नाही सीधा सड़क आलोचना करिबा से मानकर केते जमी रही आमकर कौन अभियोग रही ये तो गोटे सांघातिक अभियोग सामना को मध्य आसी आज्ञा कौन कह आपर के जमी से रही आपण मानकर अभियोग कौन कौन हो ଆମର ମିଶେଇକି ସବୁ କାଟିକି ସବୁ ତାଙ୍କର କେତେ ଅଛି ଆଜ୍ଞା ମୁଁ ସେଇଟା ଜାଣି ନାହିଁ କ'ଣ କହୁଛନ୍ତି ଆସିକି କ'ଣ କହୁଛନ୍ତି ତାଙ୍କେ ଜମି ନେଇଯିବୁ ବୋଲିକିରି ସବୁ ତମକୁ ଡରିକି ଢମକେଇ ନେଇଛନ୍ତି ଆଉ ଆପଣ କ'ଣ କହୁଛନ୍ତି ଆମେ ଛାଡ଼ିବୁନୁ ବୋଲୁଛୁ ଆଚ୍ଛା ମରିଯିବୁ ଛଙ୍କି କାଟି ହେଇଯିବୁ ନା କେବେ ଛାଡ଼ିବୁନୁ ଆଜ୍ଞା ଆଜ୍ଞା କ'ଣ କହିବେ ଆପଣମାନଙ୍କର ଯେତେବେଳେ ଜମି ଆପଣ ଶହ ଶହ ବର୍ଷ ଧରିକି କାମ କରୁଥିଲେ ସେ ଜମିରେ ଯେତେବେଳେ ଆପଣ ଭରଣା ପୋଷଣ କରୁଛନ୍ତି ହଠାତ୍ ଏମିତି ବିଧାୟକ କେମିତି କାଗଜପତ୍ର କରିଦେଲେ କେମିତି ସେ ଜମିକୁ ଆପଣଙ୍କଠୁ ଛଡ଼ାଇବା ନେବାର ଯେମିତିକି ଆପଣ କହୁଛନ୍ତି ଅଭିଯୋଗ କରୁଛନ୍ତି ତ ବର୍ତ୍ତମାନ ସମୟରେ କ'ଣ ଦାବି ରଖୁଛନ୍ତି ସେ କ'ଣ କହୁଛନ୍ତି ତାଙ୍କ ଲୋକ ଯାଇକି ତାଙ୍କେ ଗୋଟେ କୁଟ ଚକ୍ରାନ୍ତ କରିକି ନେଇଯିବା ପାଇଁ ତାଙ୍କ ଯୋଜନା କରୁଛନ୍ତି ଆଚ୍ଛା ଆମର ଗୋପାଳପୁର ବିଧାୟକ ସାଙ୍ଗରେ ସେମାନଙ୍କର ସ୍ନେହ ଅଛି ଆଗଠୁ ଆଉ ସେ ହେଉଛି ବହୁତ ଧନୀଶୀଳ ଲୋକ ସେମାନଙ୍କ ସାଥିରେ ସାଙ୍ଗ ହେଇକି ତାଙ୍କୁ ଭୂମି ଦେଇକିରି ବିକ୍ରି କରିଦେଇଛି ଆଚ୍ଛା ଜମି କ'ଣ ଧମକ କ'ଣ ଦେଉଛନ୍ତି ଧମକ ଧାନ କାଟିକି ନେଇଯିବୁ ବୋଲି ବୁଝୁଛନ୍ତି ଆଚ୍ଛା ଧାନ କାଟିକି ନେଇଯିବୁ ଜମି ଛାଡ଼ିଦିଅ ଗୁଣ୍ଡା ଜଗେଇକିରି ଆମେ ଧାନ କାଟିକି ନେଇଯିବୁ ବୋଲି କହୁଛନ୍ତି ନିଶ୍ଚିତ ଭାବେ ଗୋଟେ ସାଙ୍ଘାତିକ ଅଭିଯୋଗ ଆପଣମାନେ ମଧ୍ୟ ଅନୁମାନ କରିପାରୁଥିବେ ଯେତେବେଳେ ଜଣେ ବିଧାୟକଙ୍କର ଲୋକମାନେ ଯାଉଛନ୍ତି ଆପଣ ଯେଉଁ ଧାନ ଚାଷ କରୁଛନ୍ତି ଆମେ ନେଇଯିବୁ ଅନ୍ୟପଟେ ଗୁଣ୍ଡା ଲଗାଇବା କଥା ଏତେ ଅଭିଯୋଗ ତ ନିଶ୍ଚିତ ଭାବେ ଯଦି ସତ ହୋଇଥାଏ ନିଶ୍ଚିତ ଭାବେ ସାଙ୍ଘାତିକ ଜଣେ ମାଆ ଅଛନ୍ତି ବା କ'ଣ କହିବେ ଆପଣ ସେଠି କେତେ ବର୍ଷ ହେଲା ଏମିତି ଚାଷ କରୁଥିଲେ ସେ ଜମି କାହା ନାଁରେ ଥିଲା କେଉଁଠୁ ଥିଲା ସେ ହଠାତ୍ ଏମିତି ଆସିକି ଆପଣଙ୍କୁ କହୁଛନ୍ତି କ'ଣ କହିବେ ଆମେ ଆଗେ ପୂର୍ବରୁ ଆମେ ଚାଷ କରୁଛୁ ଆମେ କଷ୍ଟ ପଡ଼ିକି ଜମି ଚାଷ କରିକି କୁଲି ଲୋକ ଆମେ ଦୁଃଖ କଷ୍ଟ ସୋଲେଇ ବଡ଼େଇ ଆଣିକି ବଞ୍ଚୁ ବୋଲି ଆମେ ସେ କଷ୍ଟ କରୁଛୁ ଆଉ ଏବେ ଆମଠୁ ଛଡ଼େଇକି ତାକୁ ନେଇଯିବି ବୋଲି ଚାହିଁଛନ୍ତି ଆଉ ଧାନ ନୋଟି ଖୁଆଦେବି ବୋଲି କହିଥିଲି ପୂର୍ଣ୍ଣ ଛୁଇଁ ଯୋଗୁଁରୁ ସବୁ ଏବେ ଆବାଦ କରୁଛନ୍ତି କ'ଣ କହିବେ ମା କେମିତି ଦେଖୁଛନ୍ତି ଆପଣ ମାନଙ୍କର ହେଲେ ଜମି ଥିବ କ'ଣ ହଁ ଆମର ହେଲେ ଜମି ଅଛି ଆମେ ତ ପୁରୁଷ ପୁରୁଷ ଧରିକି ଚାଷ କରୁଛୁ ଆମେ ତ ସେଇଟା ଛଡ଼େଇକି ନେଇଗଲେ ଆମେ କ'ଣ ଖାଇବୁ ହଠାତ୍ କାହିଁକି ସେ କ'ଣ କହୁଛନ୍ତି କାହାର ଜମି ଅଛି କାହାଠୁ କିଣିଛନ୍ତି କାଗଜ ପତ୍ର କିଛି ଦେଖୁଛନ୍ତି ନାହାନ୍ତି କିଛି ଦେଖାଉନାହାନ୍ତି କିଛି ଦେଖାଉନାହାନ୍ତି ଆଚ୍ଛା ବିନା କାଗଜ ପତ୍ରରେ କେମିତି ଜଣେ ଆସିକି କହିପାରୁଛି ଆପଣଙ୍କୁ କେ ଜାଣି କ'ଣ କେମିତି କହିପାରୁଛି ମୁଁ ଆମ ସେ ଜାଣିନୁ ଆମେ ବଣନ୍ତୁ ଜଙ୍ଗଲ ତ ଆମେ ହାଣିକି ଆମେ ଚାଷବାସ କରିକି ବଞ୍ଚୁ ତାକେ ଯାଇକି ସେଠି ନଡ଼ିକି ଆମେ ଜମି ଛଡ଼େଇକି ନେଇଯିବି ବଞ୍ଚୁଛି ଆମେ ଛାଡ଼ୁନୁ ଆମେ କଷ୍ଟ ପଡ଼ିବୁ ଆମେ ସେ ଜମିରେ ନିଶ୍ଚିତ ଭାବେ ଯେତେବେଳେ ଆଦିବାସୀ ଗରିବ ମହିଳାମାନେ ପୁରୁଷମାନେ ଯେଉଁଭଳି ଭାବରେ ବୃଦ୍ଧାମାନେ ମଧ୍ୟ ଆମ ସହିତ ଅଛନ୍ତି ସାମିଲ ହୋଇକି ଜଣେ ଯେତେବେଳେ ହଠାତ୍ ଯାଇକି କହୁଛି ସେ ଜମି ମୋ ନାଁରେ ଅଛି ମୁଁ ସେ ଆପଣ ଯେଉଁ ଫସଲ କରିଛନ୍ତି ମୁଁ ତାକୁ ଉତ୍ପାଦନ କରିବି ଏମିତି ଗୋଟେ ନାନା ଅଭିଯୋଗ ଆସୁଛି ଆଜ୍ଞା କ'ଣ କହିବେ ଆପଣ ମଧ୍ୟ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି ଦେଖିଥିବେ ନିଶ୍ଚିତ ଭାବରେ ସେଠିକାର ଆପଣ ବର୍ଷ ବର୍ଷ ଧରିକି କୃଷକମାନଙ୍କ ସହିତ ଚାଷୀମାନଙ୍କ ସହିତ ରହିଛନ୍ତି କେମିତି ଦେଖୁଛନ୍ତି ପୁରା ପ୍ରସଙ୍ଗକୁ ନାଇଁ କେବଳ ଏଇ କଥା ନୁହେଁ ସୋରଡ଼ା ଅଞ୍ଚଳରେ ଅନେକ ଜାଗାକୁ ନିଜ ଅକ୍ତିଆରକୁ ଗତ 12-14 ବର୍ଷ ଭିତରେ MLA ନେଇଛନ୍ତି ସରକାରୀ କଳର ସହଯୋଗରେ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରଚ୍ଛନ୍ନ ସମର୍ଥନରେ ଆପଣ ଯେଉଁ ଲୋକମାନଙ୍କୁ ଦେଖୁଛନ୍ତି ଏମାନଙ୍କର ଏରିଆରେ ପ୍ରାୟ 300 ଏକର ଜମି ଅଛି ଯେଉଁ ଜମି ଭିତରେ 30-40 ଏକର ହେଉଛି ପଟା ଜମି ଆଉ ବାକି ସବୁ ସରକାରୀ ଜମି ଗୋଚର ଜମି ଏବଂ
ଜଙ୍ଗଲ ଜମି, ତାକୁ ଜଣେ ଆବସେଣ୍ଟି ଲ୍ୟାଣ୍ଡଲର୍ଡ଼, ଜଣେ ଅନୁପସ୍ଥିତ ଜମିଦାର, ତାଙ୍କଠୁ ପୂର୍ଣ୍ଣସ୍ୱାଇଁ ଜମି କିଣିଛନ୍ତି ଏବଂ ଇତିମଧ୍ୟରେ ଲୋକଙ୍କୁ ଆସି ଧମକ ଦେଉଛନ୍ତି ଯେ ସେଇଠି ଆମେ ଫାର୍ମ ହାଉସ୍ କରିବୁ, ତୁମେ ଚାଷ ସରିଗଲା ପରେ, ଫସଲ ଉତ୍ପାଦନ ପରେ ତୁମେ ଏଇଠୁ ପଳେଇଯିବ। ତା ପୂର୍ବରୁ ପାଲକାଟ ପଞ୍ଚାୟତର ବାଦୁଆପଲ୍ଲୀ ଗୋଟେ ଜାଗା ଅଛି, ଯେଉଁଥିରେ ପୂର୍ଣ୍ଣସ୍ୱାଇଁଙ୍କର ସ୍ତ୍ରୀଙ୍କ ନାଁରେ ଏବଂ ତାଙ୍କର କିଛି ସହଯୋଗଙ୍କ ନାଁରେ ଅଳ୍ପ କିଛି ଜମି ଅଛି, କିନ୍ତୁ ସିଏ ସେଇ ବାହାନାରେ ପାଖାପାଖି 50 ଏକରରୁ ଅଧିକ ଜମି ନିଜ କବ୍ଜାକୁ ନେଇଛନ୍ତି, ତାକୁ ବାଉଣ୍ଡରୀ କରିଛନ୍ତି ଏବଂ ସେଇଠି 8ଟା ପୋଖରୀ ଖୋଳେଇଛନ୍ତି, ମାଛ ଚାଷ କରୁଛନ୍ତି ଏବଂ ସେଇଠି ସିମେଣ୍ଟ ଇଟା ଫ୍ୟାକ୍ଟ୍ରି କରିଛନ୍ତି। ଦାବି କ'ଣ ରଖିବା ଆଜ୍ଞା? ଆମେ ଦାବି କରୁଛୁ ଯେ ଆଦିବାସୀ ଦଳିତ ଲୋକଙ୍କର ଯେଉଁ ଜମି ହଡ଼ପ କରାଯାଉଛି, ଧମକେଇକିରି ବିଧାୟକ ନେଉଛନ୍ତି ସରକାରୀ କଳକୁ ବ୍ୟବହାର କରିକିରି, ନିଜର ଅପବ୍ୟବହାର କରି, ଏବଂ ସରକାରୀ ପଇସା ବିଶେଷ କରି MLA ଫଣ୍ଡକୁ ବି ବ୍ୟବହାର କରାଯାଇଛି ବ୍ୟକ୍ତିଗତ କାମ ପାଇଁ, ଏସବୁର ଗୋଟେ ତଦନ୍ତ ହେଉ। ଯେହେତୁ SIT ତଦନ୍ତ କରୁଛି ପ୍ରଦୀପ ପାଣିଗ୍ରାହୀଙ୍କର ବେଆଇନ କାର୍ଯ୍ୟକଳାପ ନେଇ, ତେଣୁ ଏହି ତଦନ୍ତ ଭିତରେ ପୂର୍ଣ୍ଣସ୍ୱାଇଁ ଯେହେତୁ ତାଙ୍କର ସହଯୋଗୀ ଏବଂ ବହୁତ ଆଲୋଚନା ହେଉଛି ଯେ ତାଙ୍କର ବି ପଇସା କୁଆଡ଼େ, ତଦନ୍ତ ପରିସରକୁ ଆସିବା ଦରକାର। ଆଜ୍ଞା, ଶେଷ ପ୍ରତିକ୍ରିୟା ନେବି, ଯେତେବେଳେ ଆପଣମାନେ କୃଷକମାନଙ୍କ ପାଇଁ ଲଢ଼ୁଛନ୍ତି ସେତେବେଳେ ଏମିତି ବାରମ୍ବାର ଅଭିଯୋଗ ଆସୁଛି ରାଜନେତାଙ୍କ ନିକଟରେ ଯେ ଏଇଭଳି ଭାବରେ ଜମିକୁ ହତିଆର କରୁଛନ୍ତି, ଛଡ଼େଇକି ନେଉଛନ୍ତି, ଆଜି ଯାହାଦ୍ୱାରା କି ସେମାନେ ଦ୍ୱାରସ୍ଥ ହୋଇଛନ୍ତି ଭିଜିଲାନ୍ସର, ଏ ସବୁ ଅଭିଯୋଗକୁ କେମିତି ତଦନ୍ତ ହେବାର ଆବଶ୍ୟକତା ରହିଛି, କ'ଣ ଦାବି ରଖିବେ ଆଗକୁ, ଏହାର ରୂପରେ କ'ଣ ରହିବ? ଦେଖନ୍ତୁ, ଆପଣ ଦେଖୁଛନ୍ତି ଶତାଧିକ ପରିବାର ସରଡ଼ାର ବ୍ଲକର ଆସୁଛନ୍ତି ଆଉ ତାଙ୍କର ମୁଖ୍ୟ ଦାବି ହେଲା ଯେଉଁ ଜମିକୁ 15 ବର୍ଷ ହେଲା ସେମାନେ ଚାଷ କରୁଛନ୍ତି, ତାଙ୍କ ଜମିକୁ ସରଡ଼ା ବିଧାୟକ ଏବଂ ଗୋପାଳପୁର ବିଧାୟକ ହଡ଼ପ କରି ନିଜର ଶକ୍ତି ଓ ଅହଙ୍କାର ବଳରେ ହଡ଼ପ କରିବାର ଷଡ଼ଯନ୍ତ୍ର କରୁଛନ୍ତି, ଆଉ ଯାହା ଜଣାପଡ଼ୁଛି ଯେ କିଣି ଦିଆଯାଇଛି ତା'ର ତଦନ୍ତ ହେବା ଦରକାର। ଆଉ ମୁଖ୍ୟ ଅଭିଯୁକ୍ତ ଖାଲି ମାଛ ନାହିଁ, ଆଉ ପଛରେ ଯେଉଁ ମଗର ମାଛ ଅଛନ୍ତି, ଯେଉଁ ସମ୍ପତ୍ତି ଠୁଳ କରିଛନ୍ତି, ତା ଉପରେ ତଦନ୍ତ ହେଉ, ଆଉ ଦଳିତ ଆଦିବାସୀଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର, ତା ଉପରେ ଡବଲ ଆପଣଙ୍କ ତଦନ୍ତ ନିଶ୍ଚୟ ଅଭିଯୁକ୍ତ ଭାବେ ତଦନ୍ତ ହେଉ, ଆଉ ତଦନ୍ତ ହୋଇକି ଯେମିତିକି ସେମାନଙ୍କୁ ନ୍ୟାୟ ମିଳିବ, କାହିଁକି ନା ଯେତେବେଳେ ସେମାନେ ଶହ ଶହ ବର୍ଷ ଧରିକି କାମ କରୁଛନ୍ତି ସେ ଜମିରେ, ସେ ଜମି ଭିତରେ ସେମାନଙ୍କର ମଧ୍ୟ କିଛି ଲୋକଙ୍କର ପଟା ରହିଛି, କିନ୍ତୁ ତଥାପି ସେଇ ଜମି କେମିତି କାହିଁକି ଏଇଭଳି ଭାବରେ ବିଧାୟକ ସେମାନଙ୍କୁ ବ୍ୟବହାର ଦେଖାଉଛନ୍ତି, ଅନ୍ୟପଟେ ସେ ଜମିକୁ କାହିଁକି ହାତେଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ଗୋଟେ ବଡ଼ ପ୍ରାସଙ୍ଗିକତା ହେଉଛି। ତଦନ୍ତ ପରେ ତ ସବୁକିଛି ନିଶ୍ଚିତ ଭାବରେ ଜଣାପଡ଼ିବ, କିନ୍ତୁ ଏଠି ଗୋଟିଏ ଦାବି ରହୁଛି ସେ ସଠିକ୍ ଭାବରେ ତଦନ୍ତ ହେଉ, ଯାହାଦ୍ୱାରା କି ନିଶ୍ଚିତ ଭାବେ ଏଇ ଗରିବ ଆଦିବାସୀ ମହିଳାମାନେ ବା ଯେଉଁ ବୃଦ୍ଧାମାନେ ଆସିଛନ୍ତି ଉଚିତ ନ୍ୟାୟ ମଧ୍ୟ ପାଇବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।